ତ ହାଏ, welcome to Odia trainer. ତ ଆଜି ବି ଶ୍ରେଣୀ ପୁଣି ଥରେ ସେଇ ପ୍ରଶ୍ନ ସହ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଆଜି କିଛି ପ୍ରଶ୍ନ ନୁହଁ, ମୁଁ କିନ୍ତୁ ତୁମ ମନ କଥା ଆଜି କହିବି। ଯଦି ତୁମ ଆଗରେ ଦୁଇଟା ତୁମର ଫେଭରାଇଟ୍ ଖାଇବା ଥୁଆ ହେଲା, ତାହେଲେ ତୁମକୁ କୁହାହେବ କ'ଣ ଖାଇବ? ତ ମୋ ମନକୁ ଆସିବ ନା ମୁଁ ଦୁଇଟାଙ୍କ ହିଁ ଖାଇବି। କିନ୍ତୁ ଯଦି ମୁଁ ଗୋଟେ କଣ୍ଡିସନ୍ ଲଗାଏ, ତୁମର ଦୁଇଟା ଫେଭରାଇଟ୍ ଖାଇବା ହେଉଛି ଗୋଟେ ରସଗୋଲା ଆଉ ଗୋଟେ ଛେନାପୋଡ଼, କିନ୍ତୁ କଣ୍ଡିସନ୍ ଏଇଆ କି ତୁମେ ଗୋଟେ ଖାଇବ, ତ ତୁମେ ତା ଭିତରେ ନିଶ୍ଚିତ ଟିକେ ଟାଇମ୍ ନେବ ଆଉ ଭାବିବ ଆକ୍ଚୁଆଲି ମୋତେ କେଉଁଟା ପ୍ରଥମେ ଖାଇବା ଦରକାର। ଠିକ୍ କହିଲି ନା? ତ ସେମିତି କିଛି ଆମ କ୍ୟାରିୟରରେ ଯେତେବେଳେ ଦୁଇଟା ଅପସନ୍ ଆମ ଆଗରେ ଥୁଆ ହୋଇଥାଏ, ଆମକୁ କୁହାଯାଏ ଆମେ କେଉଁଟା ଚୁଜ୍ କରିବା, ସେଇ ଟାଇମ୍ରେ ଆମ ମନରେ ବହୁତ ସାରା କନଫ୍ୟୁଜନ୍ ଆସେ। ତ ଆଜି ଏଇ ଭିଡ଼ିଓ ଡିସ୍କସନ୍ କରିବା ଆମ ଲାଇଫ୍ରେ ଯେତେକ ସବୁ ଅପସନ୍ ଆସେ ଯେଉଁଟାକି ଆମ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି କ୍ୟାରିୟର, ସେଇ ଟାଇମ୍ରେ ଆମେ କେଉଁ କେଉଁ କଥା ଧ୍ୟାନ ରଖିବା ଦରକାର। ତ ଆଜି ଏଇ ଭିଡ଼ିଓ ଡିସ୍କସନ୍ କରିବା କି କ'ଣ ସାରା କନଫ୍ୟୁଜନ୍ ରୁହେ, କ'ଣ ଚ୍ୟାଲେଞ୍ଜ ରୁହେ ସେ ଡିସିସନ୍ ମେକିଂରେ, ସେକେଣ୍ଡ ତା ସଲ୍ୟୁସନ୍, ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସେ ସଲ୍ୟୁସନ୍ ଉପରେ ଆମେ କେମିତି କାମ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ତୁମ ସହ ଡିସ୍କସନ୍ କରିବି ଆଉ ଲାଷ୍ଟକୁ ନିଶ୍ଚିତ ତୁମେ ଯାହା ଭାବିଥିବ ସେଇ ଜାଗା। ତ ଯେତେବେଳେ କଥା କ୍ୟାରିୟର ପ୍ରତି ଆସେ ନା, ସେତେବେଳେ ଆମ ମନରେ ବହୁତ ସାରା କନଫ୍ୟୁଜନ୍ ଆସେ ଆଉ ଯେଉଁ ଚ୍ୟାଲେଞ୍ଜେସ୍ ବି ବହୁତ ସାରା ଆସେ। ଆଜି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା ଆକ୍ଚୁଆଲି ସେ ଚ୍ୟାଲେଞ୍ଜେସ୍ କ'ଣ। ନା ପ୍ରଥମ ଚ୍ୟାଲେଞ୍ଜେସ୍ କ'ଣ ନା ଓଭର ଥିଙ୍କିଂ। ନା ଓଭର ଥିଙ୍କିଂ ଡ୍ୟୁ ଟୁ ନାହିଁ ତୁମେ ବହୁତ କିଛି ଭାବୁଛ ଏଇଥିପାଇଁ କି ତୁମ ପାଖରେ ବହୁତ ସାରା ଇନଫର୍ମେସନ୍ ପଳେଇ ଆସୁଛି। ତୁମ ଫ୍ରେଣ୍ଡ ସର୍କଲ୍ରେ ବହୁତ କିଛି ତୁମକୁ ଦେଉଛନ୍ତି କି ତୁ ଏଇ ଏଇ ଇଣ୍ଡଷ୍ଟ୍ରିରେ କର କାମ ବୋଲି, ଏଇ କମ୍ପାନୀରେ କର ବୋଲି, ଏଇ ଲାଇନ୍ରେ ଯା ବୋଲି। ସେମିତି ଫ୍ୟାମିଲି ତରଫରୁ କିଛି ନା କିଛି ପ୍ରେସର୍ ଆସୁଛି, ସେମିତି ସୋସାଇଟିରୁ ବି କିଛି କିଛି ପ୍ରେସର୍ ଆସୁଛି ତୁ ଏମିତି କର ବୋଲି। ଆକ୍ଚୁଆଲି ଏତେ ସାରା ଇନଫର୍ମେସନ୍ ଆମ ପାଖରେ ଅଛି, ଆମେ କନଫ୍ୟୁଜ୍ ହେଉଛେ ଆକ୍ଚୁଆଲି କେଉଁଟା କରିବା ଠିକ୍, ଠିକ୍ ନୁହଁ। ଆଉ ସବୁଠୁ ତାଠୁ ବି ଟପ୍ ଲେବୁଲ୍ ଯେଉଁଟାକି ଚ୍ୟାଲେଞ୍ଜ ଆସେ ସେଇଟା ହେଉଛି ସେକେଣ୍ଡ, ଯେଉଁଟାକି ହେଲା ଏକ୍ସଟର୍ନାଲ୍ ପ୍ରେସର୍। ଆମ ଭିତରେ ତ ଗୋଟେ ପ୍ରେସର୍ ଅଛି ଅଛି କି ଆମର ଏଜ୍ ବଢ଼ିଗଲାଣି, ଆମ କଲେଜ ସରିଗଲାଣି, କିମ୍ବା ଆମେ କଲେଜର ସେକେଣ୍ଡ ଇୟର୍ ଅଛେ, ଥାର୍ଡ଼ ଇୟର୍ ଅଛେ, ଆମେ କିଛି ଚାହୁଁଛେ, ଆମ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଠିକ୍ ନାହିଁ, ଆମେ କିଛି କରିବାକୁ ଚାହୁଁଛେ, ସେଇଟା ତ ଆମ ଗୋଟେ ଇଣ୍ଟରନାଲ୍ ପ୍ରେସର୍। କିନ୍ତୁ ବାହାରୁ ମଧ୍ୟ ଗୋଟେ ପ୍ରେସର୍ ପଡ଼େ ନାଇଁ ତୁମେ ଏହା କର ବୋଲି। ନିଜ ଫ୍ରେଣ୍ଡ ତରଫରୁ ଗୋଟେ ପ୍ରେସର୍ ବି ପଡ଼େ, ନିଜ ଫ୍ୟାମିଲି ତରଫରୁ ଗୋଟେ ପ୍ରେସର୍ ପଡ଼େ, ନିଜ ସୋସାଇଟିରୁ ବି ଗୋଟେ ପ୍ରେସର୍ ପଡ଼େ, ନିଜ ରିଲେଟିଭ୍ରୁ ଗୋଟେ ପ୍ରେସର୍ ପଡ଼େ ନାଇଁ ତୁ କିଛି କର ବୋଲି, ଯେଉଁଟାକି ତୁମ ଲାଇଫ୍ର ମୋତେ ଲାଗେ ସବୁଠୁ ଚ୍ୟାଲେଞ୍ଜେସ୍। ଆଉ ଥାର୍ଡ଼ ପଏଣ୍ଟଟା ମୁଁ କହିବି କ'ଣ, ଏଇଟା ସମସ୍ତଙ୍କ ଲାଇଫ୍ରେ ଆସେ। ଯେତେବେଳେ ଆମେ ନିଜେ ହିଁ ସିଓର ନଥାଉ ନା, ଅନ୍ୟ କଥାରେ ଭାସିଯାଉ, କିମ୍ବା ନିଜେ ସିଓର ଥାଇକି ବି ଆମ କଥାରେ ଭାସିଯାଉ, ତ ଏଇ ଡରଟା ନିଶ୍ଚିତ ଆସେ, ଯେଉଁଟାକି ଫିଅର ଅଫ୍ ଫେଲୁଅର୍। ଆମକୁ ଲାଗେ ଯଦି ମୁଁ ତାଙ୍କ କଥା ନ ମାନେ, ତାଙ୍କ କଥାରେ ନ ଯାଏ, ମୁଁ ଯଦି ଏଇ ଡିସିସନ୍ଟା ନେଉଛି, ଯଦି ଫେଲ୍ ହେଇଗଲା ତ ମୁଁ କ'ଣ କରିବି। ତ ଏଇଟା ତୁମେ ନୁହଁ, ଏ ଦୁନିଆର 90% ଲୋକ ଏଇଥିପାଇଁ ଡରିଯାଆନ୍ତି କି ନିଜ ଉପରେ ରିସ୍କ ଆସିଲେ ସେ ତାକୁ କେମିତି ହ୍ୟାଣ୍ଡେଲ୍ କରିବେ। ତ ଆମ ମାଇଣ୍ଡରେ ଯାହା ବି କିଛି ପ୍ରୋବ୍ଲେମ୍ ଆସିଲା, ଯାହା ବି ଆମେ ଦେଖିଲେ, ତା'ର ସଲ୍ୟୁସନ୍ ଆମକୁ ନିହାତି ଦରକାର। ଆଉ ସେ ସଲ୍ୟୁସନ୍କୁ ଧୀରେ ଧୀରେ ଆମେ ବ୍ରେକ୍ କରିବା। ତ ସେ ସଲ୍ୟୁସନ୍ର ଫାର୍ଷ୍ଟ ଷ୍ଟେପ୍ କ'ଣ ନା ଇମାଜିନେସନ୍। ତୁମେ ଇମାଜିନ୍ କର କି ତୁମେ ନିଜକୁ 5 ବର୍ଷ ପରେ କେଉଁଠି ଦେଖିବାକୁ ଚାହୁଁଛ, କାହିଁକିନା ଯେଉଁଟା କି ତୁମ ପାଇଁ ନିହାତି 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 ଇମ୍ପୋର୍ଟାଣ୍ଟ। କାହିଁକିନା ତୁମେ ଯଦି ନିଜ ଉପରେ କଣ୍ଟ୍ରୋଲ୍ ନାହିଁ ନା, ତାହେଲେ ଦୁନିଆ ଅନେଇକି ବସି ତୁମ ଉପରେ କଣ୍ଟ୍ରୋଲ୍ କରିବ। ଆଉ ସେକେଣ୍ଡ କଥା କ'ଣ ଜାଣିଛ ଟି ନା, ପ୍ରତ୍ୟେକ ମଣିଷ ଜାଣିଥାଏ ଆକ୍ଚୁଆଲି ତା'ର କୋର୍ ଭ୍ୟାଲ୍ୟୁ କ'ଣ, ଲାଇଫ୍ରେ ତା'ର ଭ୍ୟାଲ୍ୟୁ କ'ଣ ଆକ୍ଚୁଆଲି ସେ ଭଲ ଭାବେ ଜାଣିଥାଏ, ଆଉ ଯେଉଁଥିରେ କି ସେ ଆକ୍ଚୁଆଲି ବଞ୍ଚେ। ତ ତୁମେ ବି ଚାହଁ ଯାହା ବି କିଛି ନେକ୍ସଟ 5 ବର୍ଷ କରିବ, ସେଇଟା ତୁମ ଭ୍ୟାଲ୍ୟୁ ସିଷ୍ଟମ୍ ଉପରେ ଡିପେଣ୍ଡ କରେ କି ତୁମେ ଆକ୍ଚୁଆଲି କ'ଣ ଚାହୁଁଛ। ସେଇଟା ହୋଇପାରେ ତୁମେ ସିକ୍ୟୁରିଟି ଚାହୁଁଛ, ହେଇପାରେ ତୁମେ ଫ୍ରିଡ଼ମ୍ ଚାହୁଁଛ, ହେଇପାରେ ତୁମେ ମନି ଚାହୁଁଛ, ହେଇପାରେ ଏନିଥିଙ୍ଗ କି ତୁମେ ହେଲ୍ପ କରିବାକୁ ଚାହୁଁଛ। ସେଇଟା ଡିପେଣ୍ଡ କରେ ତୁମେ କ'ଣ ଚାହୁଁଛ, ଆଉ ଯାହା କରିବ ସେଇଟା କ'ଣ ଚାହୁଁଛ ଉପରେ ନିହାତି ଆଲାଇନ୍ ହେବା ଦରକାର। ତ ଯେତେବେଳେ ଆମେ ଦୁଇଟା ପ୍ରଶ୍ନର ଉତ୍ତର ପାଇଗଲେ, ଯେଉଁଟାକି ଆମେ ନିଜକୁ 5 ବର୍ଷ ପରେ କେଉଁଠି ଦେଖିବା, ଆଉ ଯେଉଁଠି ଥିବା ସେଠି ଆକ୍ଚୁଆଲି ଆମ ଭ୍ୟାଲ୍ୟୁ କ'ଣ ଥିବ, ଆମ ଭ୍ୟାଲ୍ୟୁ ସିଷ୍ଟମ୍ କ'ଣ ଥିବ, ଏଇ ଦୁଇଟା ଜିନିଷ ଯଦି ତୁମେ ପାଇଗଲ ନା, ଥାର୍ଡ଼ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଇ ଦୁଇଟା ଜିନିଷ ନେଇକି ଯେଉଁମାନେ ଆକ୍ଚୁଆଲି ସେ ଜାଗାରେ ପହଞ୍ଚି ଯାଇଛନ୍ତି ସେମାନଙ୍କୁ ଟିକେ ଦେଖ, ସେମାନେ କେମିତି ଷ୍ଟେପ୍ରେ ସେ ଜାଗାକୁ ଗଲେ, ସେମାନେ କ'ଣ କରିକି ଗଲେ, ଆଉ ତା'ର ଇନସାଇଟ୍କୁ ଭଲ ଭାବେ ଦେଖ, ଯାହାଫଳରେ ତୁମେ ଜାଣିପାରିବ କ'ଣ ଆକ୍ଚୁଆଲି ତା'ର ଲୁପ୍ ହୋଲ୍ସ ଅଛି, କ'ଣ ଆକ୍ଚୁଆଲି ଅପ୍ ଆଣ୍ଡ ଡାଉନ୍ ଅଛି, କେମିତି ସେମାନେ ଗଲେ, ଆଉ ତା ଭିତରୁ କିଛି ନା କିଛି ନିହାତି ତୁମ ଲାଇଫ୍ରେ ଇମ୍ପାକ୍ଟ। ଯେମିତିକି ଏଇ ଭିଡ଼ିଓର ଏଇଟା ଥାର୍ଡ଼ ପିଲାର, ଯେମିତି ମୁଁ କହିଥିଲି ପ୍ରଥମରୁ କି ଆମେ ପ୍ରଥମେ ପ୍ରୋବ୍ଲେମ୍ ଡିସ୍କସନ୍ କରିବା, ସେକେଣ୍ଡ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍କୁ ବ୍ରେକ୍ କରିବା, ଦେନ୍ ଲାଷ୍ଟରେ ଆମେ ସେ ସଲ୍ୟୁସନ୍କୁ କେମିତି କରିବା କିଛି ଆକ୍ସନ୍ ଡିସ୍କସନ୍ କରିବା। ତ ଫାଷ୍ଟ ଆକ୍ସନ୍ ଯେଉଁଟାକି ତୁମେ ନିହାତି କରିବା ଦରକାର, ଯେଉଁଟାକି ପ୍ରାକ୍ଟିକାଲ୍, ତୁମେ ଯାହା ଭାବୁଛ ତା ସାଙ୍ଗେ ସାଙ୍ଗେ କରିଦିଅ। କାହିଁକିନା ଏଇ ମଣିଷ ଲଜିକାଲ୍ ଆଉ ଇମୋସନାଲ୍ ଦୁଇଟାକୁ ନେଇକି ଚାଲେ। ବେଳେବେଳେ ଆମକୁ ଲାଗେ ଆମେ ବହୁତ ଲଜିକାଲ୍ ହେଇଯାଉଛେ, କିନ୍ତୁ କେବେ ବି ବେଶୀ ଲଜିକାଲ୍ ହେବାଟା ଠିକ୍ ନୁହଁ। ତୁମ ହାର୍ଟରୁ ଯେଉଁ ଜିନିଷଟା ଆସୁଛି ନା, ତୁମକୁ ଲାଗୁଛି ନା ଏଇଟା ମୋତେ କରିବା ଦରକାର, ପ୍ଲିଜ୍ ପ୍ଲିଜ୍ ସେଇଟା କରିନିଅ, ଦେଖିବା ରେଜଲ୍ଟ କ'ଣ ଆସୁଛି। ତ ଏଇଟା ହେଉଛି ଫାଷ୍ଟ ଷ୍ଟେପ୍। ତୁମକୁ ଯାହା ଆସୁଛି ତୁମ ହୃଦୟରୁ ବା ହାର୍ଟରୁ, ନା ଏଇଟା ମୁଁ କରିଦିଏ ବୋଲି, just do it, don't worry about, କିଛି ଚିନ୍ତା କର ନାହିଁ, କରିଦିଅ। ଲାଇଫ୍ରେ ଗୋଟେ ମାଇଣ୍ଡ ସେଟ୍ ହେବା ଦରକାର, ଏକ୍ସପେରିମେଣ୍ଟ ବା ଆମେ ଯେତେବେଳେ ସ୍କୁଲରେ ହଉ କଲେଜରୁ ଏକ୍ସପେରିମେଣ୍ଟ କରୁଥିଲେ, ସେଇଠି ଆମର ଦୁଇଟା ଆନ୍ସର୍ ଆସୁଥିଲା, ଆଇଦର ସେ ଏକ୍ସପେରିମେଣ୍ଟ ସକ୍ସେସ୍ ହେବ ନହେଲେ ଫେଲୁଅର୍ ହେବ। ତ ସେଇ ମାଇଣ୍ଡ ସେଟ୍ ନେଇକି ସବୁ ଷ୍ଟେପ୍ରେ ତୁମକୁ ଚାଲିବାର ଅଛି। କିନ୍ତୁ ସବୁଠୁ ବେଶୀ ତୁମେ ଜାଣ, ଯଦି ଫେଲ୍ ହେଲି ସେ ଫେଲୁଅର୍କୁ ମୁଁ କେମିତି ମ୍ୟାନେଜ୍ କରିବି ତାକୁ ଆଗେ ଶିଖିନିଅ, ଆଉ ସେ ଏକ୍ସପେରିମେଣ୍ଟ ମାଇଣ୍ଡ ସେଟ୍କୁ ଇନପୁଟ୍ କର ତା ଦେହରେ। ଆଉ ହଁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ଖାଲି ଆକ୍ସନ୍ ନେଇ ଚାଲି ହେବନି, ବହୁତ ସାରା ଆକ୍ସନ୍ କିଛି ଡେଡ଼ଲାଇନ୍ ରହିବା ଦରକାର କି ମୋତେ ଏତିକି ଟାଇମ୍ ଭିତରେ ହିଁ ଆକ୍ସନ୍ ନେବାର ଅଛି, ତାଠୁ ଡିଲେ କରିବାର ନାହିଁ। କାହିଁକି ନା ଆମର ଟାଇମ୍ ସଦାବେଳେ ଲିମିଟେଡ଼୍। ତ ଏଇ ତ ଥିଲା ତୁମର ଡିସିସନ୍ ନେବାରେ କେମିତି ତୁମକୁ ଏଇ ଷ୍ଟେପ୍ ସବୁ ହେଲ୍ପ କରିବ। ଆଉ ମୁଁ ଯେମିତି କହିଲି କି ଲାଷ୍ଟ ପଏଣ୍ଟ କି ତୁମେ ନିଜର ଗୋଟେ ଡେଡ଼ଲାଇନ୍ ଦେବ କି ଟାଇମ୍, ଏଇ ଟାଇମ୍ ଭିତରେ ମୋର ସବୁ ଜିନିଷ ସାରିବାର ଅଛି। ତ ସେଇ ଟାଇମ୍କୁ ନେଇକି ମଧ୍ୟ ନେକ୍ସଟ ଭିଡ଼ିଓରେ ଗୋଟେ କଣ୍ଟେଣ୍ଟ ଆଣିବି, ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି ଆମେ କେମିତି କରିବା, ଠିକ୍ ଅଛି। ଆଉ ଏଇ ଭିଡ଼ିଓର ଷ୍ଟେପ୍ ବାଇ ଷ୍ଟେପ୍ ନିହାତି ଆଉ ଥରେ ଭିଡ଼ିଓକୁ ପ୍ଲେ କରି ଦେଖ ଆଉ ନିଜେ ଆପ୍ଲାଏ କର। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much.